ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି, ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ଜୟନ୍ତୀ ଅବସରରେ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ MPV 81 ଗ୍ରାମର ନେତାଜୀ ଯୁବକ ସଂଘ ତରଫରୁ 21ତମ ମାଗଣା ସ୍ୱାସ୍ଥ୍ୟ ଶିବିର ଓ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ଶିବିରରେ ସୁଦୂର ଆନ୍ଧ୍ରପ୍ରଦେଶରୁ 5 ଜଣିଆ ଡକ୍ଟର ଦଳ ଆସି ଉପାନ୍ତ ଅଞ୍ଚଳରେ ରହିଥିବା 10ଟି ପଞ୍ଚାୟତର ପ୍ରାୟ 2000 ଲୋକ ମାଗଣାରେ ଚିକିତ୍ସିତ ହୋଇଥିଲେ। ଜିଲ୍ଲାର ରକ୍ତ ଭଣ୍ଡାରରେ ରକ୍ତ ଅଭାବକୁ ଦୃଷ୍ଟିରେ ରଖି ଏଠାରେ ଏକ ରକ୍ତଦାନ ଶିବିରରେ ମଧ୍ୟ ଆୟୋଜନ କରାଯାଇଥିଲା। ସ୍ଥାନୀୟ ପୋଲିସ ଯୁବ ଓ ଛାତ୍ରଛାତ୍ରୀଙ୍କ ସହଯୋଗରେ ପ୍ରାୟ 25 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇ ଜିଲ୍ଲା ରକ୍ତ ଭଣ୍ଡାରକୁ ଦିଆଯାଇଥିବା ଜଣାପଡ଼ିଛି। ଏହି ପରିପ୍ରେକ୍ଷୀରେ ସଂଘ ପକ୍ଷରୁ ସ୍ୱାମୀ ବିବେକାନନ୍ଦଙ୍କ ନୂତନ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯିବା ସହ ନେତାଜୀଙ୍କ ସଂଘର୍ଷମୟ ଜୀବନ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡକ୍ଟର ଶ୍ରୀଧର ବର୍ମା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଧୀରେନ ରାୟ, ତାପସ ସର୍ଦ୍ଦାର, ସମୀର ମିସ୍ତ୍ରୀ, ପିଣ୍ଟୁ ବିଶ୍ୱାସ, ଗୌରପଦ ମାଲ, ପଙ୍କଜ ମାଝୀ, ମଧୁସୂଦନ ବିଶ୍ୱାସ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଶେଷରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବା ସହ ସମାଜ ଧର୍ମୀ ବାର୍ତ୍ତା ଦିଆଯାଇଥିଲା। କାଲିମେଳାରୁ ସଞ୍ଜୟ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍। ଆଜି ଆମ କ୍ଲବର ନେତାଜୀ ଯୁବକ ସଂଘ ଆୟୋଜନ କରିଥିଲେ ନେତାଜୀ ଜୟନ୍ତୀ, ସେହି ଉପଲକ୍ଷରେ ଆମେ ଫ୍ରି ଟ୍ରିଟମେଣ୍ଟ କ୍ୟାମ୍ପ କରୁଛୁ। ଏଥର ଆମେ ନୂଆ ଗୋଟେ ୟୁନିଟ୍ ବଢ଼େଇଛୁ, ଯେଉଁଟା ହେଉଛି ହୋମିଓପାଥି ଟ୍ରିଟମେଣ୍ଟ, ଆଉ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ବି ଚାଲୁଛି। ଦିନସାରା କାର୍ଯ୍ୟକ୍ରମ ଅଛି, ସନ୍ଧ୍ୟାରେ ଆମ କଲଚରାଲ ଅନୁଷ୍ଠାନ ଥାଏ, ବହୁତ ବଢ଼ିଆ କଲଚରାଲ ଅନୁଷ୍ଠାନ ଥାଏ। ଆମ ବାହାରୁ କିଏ ଆସିଲେ ଆମେ ଲୋକାଲ ପିଲାମାନଙ୍କୁ ନେଇକି, ସ୍କୁଲ ପିଲାମାନଙ୍କୁ ନେଇକି ଆମେ ଅନୁଷ୍ଠାନ କରୁ। MPV 81 ଗ୍ରାମରେ ଯେଉଁ ଆମର ନେତାଜୀ ଯୁବକ ସଂଘର ଯେଉଁ ପ୍ରୋଗ୍ରାମଟା ଆମେ 23 ଜାନୁଆରୀ ନେତାଜୀ ସୁଭାଷ ଚନ୍ଦ୍ର ଜନ୍ମଜୟନ୍ତୀ ଉପରେ କରୁଛୁ, ସେଟା ଆମେ 21 ବର୍ଷ ଧରି ଏଇ ଫ୍ରି ହେଲ୍ଥ କ୍ୟାମ୍ପଟା କରିଆସୁଛୁ, ଏବଂ 7 ବର୍ଷ ଧରି ଆମେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରୁଛୁ। ଆଜିଠୁ 21 ବର୍ଷ ପୂର୍ବରେ ଆମେ ଭାବିଥିଲୁ ଏ ଅଞ୍ଚଳର ଲୋକ ବହୁତ ଅସୁଖରେ ଭୋଗୁଛନ୍ତି, ଅସୁବିଧାରେ, ସେତେବେଳେ ଡକ୍ଟର ସୁବିଧା ଏତେ ନଥିଲା। ଆମେ କେତେଗୁଡ଼ ପିଲା ସମାଜର ବିଚାରଧାରା ନେଇକି, ସମାଜର କାମ ବିଚାରଧାରା ନେଇକରି ଏକତ୍ରିତ ହୋଇକରି ଗୋଟେ ହେଲ୍ଥ କ୍ୟାମ୍ପ ଆରମ୍ଭ କରିଥିଲୁ ଏଇ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ। ମାତ୍ର 340 ଟଙ୍କା ଖର୍ଚ୍ଚରେ ସେ ବର୍ଷ ଆମେ ଆରମ୍ଭ କରିଥିଲୁ। ପ୍ରଥମ ଆମର 150 ପେସେଣ୍ଟ ସଂଖ୍ୟା ଥିଲା, ତାପରେ ସେଇ କାର୍ଯ୍ୟକ୍ରମ ମନୋବଳ ବଢ଼ିଲା, ନାହିଁ ଗରିବ ଲୋକ ହେଲେ ବି ସମାଜ କାମ ପାଇଁ ଯିଏ ବି ଚାହିଁଲେ ଆଗେଇ ପାରିବ। ସେଇ କେତେଗୁଡ଼ା ଛୋଟ ଛୋଟ ପିଲାମାନଙ୍କୁ ନେଇକରି କାର୍ଯ୍ୟକ୍ରମ କରିକରୁ ଆଜି ସେଇ କାର୍ଯ୍ୟକ୍ରମଟା 21 ବର୍ଷରେ ପହଞ୍ଚିଛି। ପ୍ରତିବର୍ଷ ପେସେଣ୍ଟ ବଢ଼ି ବଢ଼ି ଗତ ବିଗତ 2 ବର୍ଷରେ ଆମର 1200-1300 ପେସେଣ୍ଟ ହୋଇଛି। ଏବର୍ଷ ଆମେ ଭାବିଲୁ ନାହିଁ, ଏ ଅଞ୍ଚଳରେ ମ୍ୟାଲେରିଆର ଉପଦ୍ରବ କଟିଯାଇଛି, ବେମାରୀ ଏତେ ନାହିଁ, କିନ୍ତୁ ଲୋକଙ୍କୁ ମୂଳରୁ ସୁସ୍ଥ କରିବା ପାଇଁ ହୋମିଓପାଥି ଟ୍ରିଟମେଣ୍ଟର ଆବଶ୍ୟକ ଅଛି। ସେଥିପାଇଁ ଏ ବର୍ଷ ଆମେ ହୋମିଓପାଥି ଟ୍ରିଟମେଣ୍ଟର ବ୍ୟବସ୍ଥା ରଖିଛୁ। ଆଉ ଯେହେତୁ ଆମର ଯେଉଁ ମୁଖ୍ୟ ଆକର୍ଷଣ ଥିଲା ମୂର୍ତ୍ତି ଉନ୍ମୋଚନ, ତାପରେ ଫାଷ୍ଟ ପ୍ରଭାତ ଫେରି ଉଦ୍ଘାଟନୀ କାର୍ଯ୍ୟକ୍ରମ, ସେଥିରେ ମୁଖ୍ୟ ଅତିଥି ସେ ଶ୍ରୀଧର ବର୍ମା, ଆମର ଅଞ୍ଚଳ ସୁନାମଧନ ଟିଚର ଜଣେ ଶିକ୍ଷକ ଅଛନ୍ତି ଧୀରେନ ରାୟ, ସେ ଥିଲେ ଆମର ମୁଖ୍ୟ ବକ୍ତା। ଆମର ସ୍କୁଲର ଯେଉଁ ମୁଖ୍ୟ ଶିକ୍ଷକ କୀର୍ତ୍ତିବା ସାମନ୍ତ ରାୟ, ସେ ବି ସମ୍ମାନିତ ଅତିଥି ହିସାବରେ ଥିଲେ। ଅନ୍ୟାନ୍ୟ ଡକ୍ଟର ବିରିନ୍ଦ ଥିଲେ। 2 ଘଣ୍ଟାର କାର୍ଯ୍ୟକ୍ରମ ହେଲା, ଏବେ ହେଲ୍ଥ କ୍ୟାମ୍ପ ଚାଲୁଛି ଏବଂ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଚାଲୁଛି। ଆମେ ଆଶା କରିବୁ ଏହି ପର୍ଯ୍ୟାୟରୁ ଲୋକଙ୍କର ମନର ବିଚାର ବଢ଼ୁ, ଯେ ଅଞ୍ଚଳରେ ବ୍ଲଡ୍ର ବହୁତ ଅଭାବ ଅଛି, ସମସ୍ତେ ଯେମିତି ସଚେତନ ହୋଇକି ବ୍ଲଡ୍ ଡୋନେସନ୍କୁ ଆଗେଇବେ ସେଥିକୁ ଆମେ ଆଶା ରଖୁଛୁ। ଆଉ ସମସ୍ତଙ୍କୁ ଅନୁରୋଧ କରୁଛି ସାଂସ୍କୃତିକ ଅନୁଷ୍ଠାନରେ ସମସ୍ତେ ଭାଗ ନେବେ ସନ୍ଧ୍ୟାରେ, ଆଉ ଲୋକଙ୍କର ବିଚାରଧାରାକୁ ଆଗକୁ ନେବେ। ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ, ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।